ठीक यही स्थल फेरी भारत छत्तीसगढ़ पचार प्रश्न उत्तर बाधित वीर वीर परिचय द परिवर्ते ସେମାନଙ୍କ ଭୁଲ ପାଇଁ କ୍ଷମା ପ୍ରାର୍ଥନା କରୁଅଛି ରାମ। ସେମାନେ ଅଟନ୍ତି ମୋହର ସେମାନଙ୍କୁ ନ ଦେଇ ନ ଦଣ୍ଡ ଉପରେ କର ଆଶୀର୍ବାଦ। ଆଉ କେତେ ଦିନ ତୁମ ଭାତା ପବନ ଶୀଘ୍ର ଚାଲନ୍ତି ଯିବା ତ ନିଶ୍ଚୟ ଦେଖ ଦେଖ দেখ শিলা মলক্ষণ দুই পথ ସାମାନ୍ୟ ନୁହେଁ ସେଇ ତାଡ଼କି ଗୋଟିଏ ହସ୍ତୀ ଶକ୍ତି ଶୁଣି ଭୟଭୀତ ହୁଅନ୍ତି ଦେବ ଦାନବ ବିଶ୍ୱ କ୍ଷତ୍ରିୟ କୂଳରେ ଜନ୍ମ ହୋଇ ନାରୀ ହତ୍ୟା କରିବ କିପରି ନାରୀ ହତ୍ୟା ମହାପାପେ କୁମ୍ଭୀପାଖେ ହୋଇବୁ ପ୍ରତନ କୁମ୍ଭୀପାଖେ ହୋଇବୁ ସମାଜ କଲ୍ୟାଣ ନିମନ୍ତେ ତାକୁ କରିଲେ ବୋଧ ନ ଲାଗିବ କେବେ ଦଶ ଆମେ ଛରା କ୍ୟାସେ ଡରିବୁ କି।
ଚଳନ୍ତୁ।